ମୁଁ ଯାଉଛି ଏୟାର ଇଣ୍ଡିଆ ଫ୍ଲାଇଟ୍ରେ, ଗୋଟାଏ 50 ଫ୍ଲାଇଟ୍ ଅଛି। ପରଦିନ ସମୟ ଦେଇଛନ୍ତି ରାଷ୍ଟ୍ରପତି ଆଲୋଚନା କରିବା ପାଇଁ। ସମସ୍ତେ ଆମେ ଯେତେ ଓଡ଼ିଶା ବିଧାନସଭାରେ ଯାଉଛୁ, ସମସ୍ତେ ଆଲୋଚନା କରିବୁ। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଯେଉଁମାନେ ଯିବେ, ଗୋଟେ ଫ୍ଲାଇଟ୍ରେ ସମସ୍ତେ ଯାଉନାହାନ୍ତି, ତାଙ୍କ ନାଁ ମୋ ପାଖରେ ନାହିଁ ସଠିକ୍ ଭାବରେ। କିଛି ମୋ ସାଙ୍ଗରେ ବି ଅନେକ କିଛି ଯାଉଛନ୍ତି, ଆଉ ଅନେକ କିଛି ସନ୍ଧ୍ୟାରେ ବି ଯିବେ। ମୋ ପାଇଁ ତ ଆଉ କିଛି କାମ ନାହିଁ, କମିଟିର ଅନ୍ୟ କିଛି କାମ ଅଛି ବୋଲି ମୋତେ ବର୍ତ୍ତମାନ ସୁଦ୍ଧା ଜଣାଇ ଦିଆଯାଇନାହିଁ। ମୋ ପାଖରେ ଯାହା ଖବର ଅଛି, ଏକମାତ୍ର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା, ଶୁଭେଚ୍ଛା ଜଣାଇବା, ଏବଂ ଅନୁରୋଧ କରିପାରୁ ଓଡ଼ିଶାରେ ବିଶେଷ କରି ଯେଉଁ ସମ୍ପ୍ରଦାୟକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର କେମିତି ଦୁଃଖ ଦୁର୍ଦ୍ଦଶା ଦୂର ହେବ ଓଡ଼ିଶାରୁ, ତାଙ୍କର ସମସ୍ୟାର କେମିତି ସମାଧାନ ହେବ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଧରି ନିଆଯାଉ କାଶୀପୁର, କାଶୀପୁରରେ କେବଳ ଆଦିବାସୀ ଗୁଡ଼ାଏ ରହୁଛନ୍ତି, ପିଇବା ପାଇଁ ପାନୀୟ ଜଳ ମିଳୁନାହିଁ, ସ୍ୱଚ୍ଛ ଜଳ ମିଳୁନାହିଁ, ଖାଦ୍ୟ ମିଳୁନାହିଁ, ଅଖାଦ୍ୟ ଖାଉଛନ୍ତି, ଝାଡ଼ା ବାନ୍ଧିରେ ମରୁଛନ୍ତି। 75 ବର୍ଷ ହେଲା ଭାରତ ସ୍ୱାଧୀନ ହୋଇ, ଆଜି ବି ଓଡ଼ିଶାରେ ସେ ଅବସ୍ଥା। 22 ବର୍ଷ ତ ଓଡ଼ିଶାରେ ସ୍ଥିର ସରକାର ଥାଏ, ଆଦିବାସୀମାନଙ୍କୁ ସବୁ ନାଁ କିନ୍ତୁ ଅନ୍ୟମାନଙ୍କର ଗାଁ। ତ କମ୍ ସେ କମ୍ ଓଡ଼ିଶାରୁ ଯେତେବେଳେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି ଭାରତବର୍ଷର, ଦେଖିବାକୁ ଗଲେ ତାଙ୍କ ହାତରେ କ୍ଷମତା କିଛି ନାହିଁ, କିନ୍ତୁ ସମ୍ବିଧାନକୁ ଯଦି ଭଲ କରି ତର୍ଜମା କରାଯିବ, ତାଙ୍କ ପାଖରେ ମଧ୍ୟ ଅଖଣ୍ଡ କ୍ଷମତା ଅଛି। ତ କଥା ପ୍ରସଙ୍ଗରେ କହିପାରୁ ଆମେ ଯେ ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଯେମିତି ଆଉ ଖବରକାଗଜରେ ନ ବାହାରିବ ଯେ ଆଦିବାସୀମାନେ ପିଇବା ପାଣି ନ ପାଇ ମରିଯାଉଛନ୍ତି, ଅଖାଦ୍ୟ ଖାଇ ମରିଯାଉଛନ୍ତି, ତାଙ୍କର ଭାଷାକୁ ସମ୍ମାନ ଦିଆଯାଉନି, ଯଦିଓ ସମ୍ବିଧାନରେ ବ୍ୟବସ୍ଥା ରହିଗଲା ସାନ୍ତାଳୀ ଭାଷା ସରକାରୀ ଭାଷା, ତାଙ୍କର ଯାହା ଅଧିକାର ଅଛି ହାୟର ଏଜୁକେସନରେ କିମ୍ବା ଚାକିରି କ୍ଷେତ୍ରରେ ସେଥିରୁ ମଧ୍ୟ ସେ ବଞ୍ଚିତ ହେଉଛନ୍ତି। ଇଏ ଗୋଟେ ସମସ୍ୟା ନୁହେଁ, ଅନ୍ୟାନ୍ୟ ଯାହା ମଧ୍ୟ ଓଡ଼ିଶାର ସମସ୍ୟା ଅଛି, ସେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି।